ଜଗତର ନାଥ ଜଗନ୍ନାଥ ଦେବୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କର ଆଜି ହେଉଛି ଘୋଷଯାତ୍ରା। ସେଥିପାଇଁ ଚଳଚଞ୍ଚଳ ଇମାମୀ ନଗର, ଇଏ ହେଉଛି ଇମାମୀ ଜଗନ୍ନାଥ ମନ୍ଦିର, ଯେଉଁଠାରେ କି ମହାପ୍ରଭୁଙ୍କୁ ଅଣସର ଘର ଆସିବା ପରେ ବା ବାହାରିବା ପରେ ନବଯୌବନ ବେଶ ତା ସହିତ ନେତ୍ର ଉତ୍ସବ ସରିଛି ଏବଂ ଆଜି ମହାପ୍ରଭୁଙ୍କର ହେବ ଘୋଷଯାତ୍ରା। ସେଥିଲାଗି ପୁରା ପ୍ରସ୍ତୁତି ଶେଷ ହୋଇଯାଇଛି। ଇଏ ହେଉଛି ଯେ କି ଯେହେତୁ ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା ରହିଛି, ସେଥିପାଇଁ ସକାଳୁ ସକାଳୁ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ସରିଛି। ପୂଜକ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପ୍ରଥପି ପ୍ରସ୍ତୁତ, ସେ ତା ସହିତ ସମସ୍ତ ପୁରା ପ୍ରସ୍ତୁତ ରହିଛି। ଆମେ ପ୍ରଥମେ ଯେ ପୂଜକ ଅଛନ୍ତି, ବଡ଼ ପୂଜକ, ତାଙ୍କର ଆମେ ଟିକିଏ ତାଙ୍କ ସହିତ ଆଲୋଚନା କରିବା ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ସରିଛି ଏବଂ ଆଗକୁ କ'ଣ କ'ଣ ନୀତିକାନ୍ତି ରହିଛି, ମହାପ୍ରଭୁ କେତେବେଳେ ପହଣ୍ଡି ହେଇ ରଥାଡ଼ୁର ହେବେ ଏବଂ ତାପରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତ ତାଙ୍କୁ ଭିଡ଼ି ଭିଡ଼ି ମାଉସୀ ମା ମନ୍ଦିରକୁ ନେବେ, କ'ଣ ବର୍ତ୍ତମାନ ନୀତିକାନ୍ତି ସରିଛି ଏବଂ ଆଗକୁ କ'ଣ ସବୁ ନୀତିକାନ୍ତି ରହିଛି। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବର୍ତ୍ତମାନ ଚାଲିଛି ସକାଳୁ ତାଙ୍କର ନିତ୍ୟନୈମିତ୍ତିକ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ନିତ୍ୟନୈମିତ୍ତିକ କର୍ମକାରମ କାର୍ଯ୍ୟକ୍ରମ ସରିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଆଉ କିଛି ସମୟ ପରେ ମଙ୍ଗଳାର୍ପଣ ଠିକ୍ 8:30 ବଜେରେ ସମୟରେ ଆମର ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ ପରେ ମହାପ୍ରଭୁ ଙ୍କର ପହଣ୍ଡି କାର୍ଯ୍ୟକ୍ରମ ପୂର୍ବରୁ ଆଜ୍ଞାମାଳ ରାଜାଙ୍କ ପାଖକୁ ଯିବ। ରାଜାଙ୍କ ପାଖକୁ ଆଜ୍ଞାମାଳ ଯିବା ପରେ ମହାପ୍ରଭୁଙ୍କର ତାପରେ ଆମେ ପହଣ୍ଡି କାର୍ଯ୍ୟକ୍ରମ 10:30 ଆରମ୍ଭ କରିବୁ। 10:46 ଆରମ୍ଭ ସରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ଧାଡ଼ି ପହଣ୍ଡିରେ ମହାପ୍ରଭୁ ଧୀରେ ଧୀରେ ଯାଇ ରଥାରୂଢ଼ ହେବେ। ରଥରେ ମହାପ୍ରଭୁଙ୍କର ଶୃଙ୍ଗାର ସହିତ ତାପରେ ଆମେ ଦୁଇଟା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା ନୀତି ସହିତ 4 ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବା ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହିସବୁ କାର୍ଯ୍ୟକ୍ରମ ଆଜିର ଅନୁଷ୍ଠିତ ଅଛି ଏବଂ ହେବ। ଯେଉଁଭଳି ଆମେ ସୂଚନା ଦେଉଥିଲେ କି 10:46 ମହାପ୍ରଭୁଙ୍କର ଯେଉଁ ପହଣ୍ଡି ହେବ, ଧାଡ଼ି ପହଣ୍ଡି ହେବ, ଧାଡ଼ି ପହଣ୍ଡି ହେଇ ମହାପ୍ରଭୁ ତିନି ଯେଉଁ ରଥ ରହିଛି ସେ ରଥାରୂଢ଼ ହେବେ, ତା ପରବର୍ତ୍ତୀ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଟାଣି ଟାଣି ସିଧାସଳଖ ମାଉସୀ ମା ମନ୍ଦିରରେ ନେବେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି ତାଙ୍କ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ଏ ଘୋଷଯାତ୍ରାରେ, ତାଙ୍କର ଆମେ ଟିକିଏ ମଧ୍ୟ ପ୍ରତିକ୍ରିୟା ନେବା। ସାର୍ କ୍ୟା କହିଙ୍ଗେ କ୍ୟା କହିଙ୍ଗେ ଯେ ଆଜ ଯେଉଁ ମହାପ୍ରଭୁଜୀ କା ଘୋଷଯାତ୍ରା ହେ मैं इस मंदिर का व्यवस्थापक में से एक हूँ और पिछले 2 कोरोना महामारी के चलते हम लोग महाप्रभु का रथ यात्रा धूमधाम से नहीं मना सके, सिर्फ रिचुअल की तरह मनाए। इस साल हम पूरे रीति रिवाज से धूमधाम से महाप्रभु की यात्रा की तैयारी कर रहे हैं और अब इनकी ये पहंडी होगी, पहंडी के बाद में प्रभु जाएंगे और बाद में रथ टाना जाएगा और मौसी माँ मंदिर हम लोग जाएंगे। କହୁଥିଲେ କି 2 ଧରି ଯେହେତୁ କରୋନା କଟକଣା ଥିଲା ତ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଭକ୍ତମାନେ ସାମିଲ ହୋଇପାରୁନଥିଲେ, ତ ସେଥିପାଇଁ ଯେହେତୁ ଏଥର କରୋନା କଟକଣା ନାହିଁ ଭକ୍ତମାନଙ୍କର ମଧ୍ୟ ବେଶ ଉତ୍ସାହ ରହିଛି। କେଉଁଭଳି ଭାବେ ତିନି ଠାକୁରଙ୍କୁ ସିଧାସଳଖ ଯେଉଁ ଘୋଷଯାତ୍ରାରେ ସେ ଘୋଷଯାତ୍ରାରେ ସାମିଲ ହେବେ ଏବଂ ଯେଉଁ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଧାସଳଖ ମାଉସୀ ମା ନେଇକି ଯିବା ପାଇଁ ଏ ସୌଭାଗ୍ୟ ଯେଉଁ ପାଇବେ ସେଥିପାଇଁ ସମସ୍ତେ ଆନନ୍ଦିତ। ଆଜ୍ଞା କେଉଁଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା, କେମିତି ଖୁସି ଲାଗୁଛି ଆଜି 2 ପରେ ଆଜି ପୁଣି ଆମେ ଠାକୁରଙ୍କ ଦର୍ଶନ ପାଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ରେମୁଣାରୁ ଆଜ୍ଞା ଟାଣି ସାରିକି ଦେଖି ସାରିକି ଯିବୁ ତାପରେ। ଆଜ୍ଞା ଏ ହେଉଛି ଭଗବାନ ଭକ୍ତଙ୍କ ଭିତରେ ଯେଉଁ ଭାବନା ରହିଛି ସେ ଭାବନାର କଥା, ଯେହେତୁ ଆସିଛନ୍ତି 2 ପରେ ଭକ୍ତଙ୍କୁ ସୁଯୋଗ ମିଳିଛି ମହାପ୍ରଭୁଙ୍କର ସ୍ପର୍ଶ କରିବା ପାଇଁ, ସେଥିପାଇଁ ପୁରା ପ୍ରସ୍ତୁତି। କ୍ୟା କହିଙ୍ଗେ କେସେ ଲାଗ ରହା ହେ? ବହୁତ ଅଚ୍ଛା ଲାଗ ରହା ହେ। ମୈଁ କଲକତା ସେ ଆୟା ହୁଁ, ରେମୁଣା କି ରଥ ଯାତ୍ରା କୁ ପୁରା ଅର୍ଗାନାଇଜ ମେ ଯୋ ବି କୋଇ କାମ ହୁଏ ତ ମେ ବି କୁଛ ଉସମେ ହାତ ଦେ ସକୁ। ଦେଖୁଥିଲେ ଯେଉଁଭଳି ଭାବେ ଭକ୍ତ କହୁଛନ୍ତି ଯେ କି କିଏ କଲିକତାରୁ ଆସିଛି ତ କିଏ ପାଖ ପଡ଼ୋଶୀ ଜିଲ୍ଲା ଭଦ୍ରକ ବାଲେଶ୍ୱର କେଉଁଝରରୁ ମଧ୍ୟ ଆସିଛନ୍ତି, କିନ୍ତୁ କହୁଛନ୍ତି ଯେହେତୁ କରୋନା କଟକଣା ଥିଲା ମହାପ୍ରଭୁଙ୍କର ସେ ସୁଯୋଗ ମିଳୁନଥିଲା, ଯେହେତୁ ଆଜି ଏ ଅପୂର୍ବ ସୁଯୋଗ ମିଳିଛି ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ନା ନା ଆଚ୍ଛା ରଥାରୂଢ଼ ହେବେ ପରେ ମହାତ୍ମା ଯିବେ କ'ଣ କେମିତି କହିବେ? ମହାପ୍ରଭୁ ଜ୍ୱରରେ ଥିଲେ, ତାପରେ ନେତ୍ର ଉତ୍ସବ ହେଲା, ତାପରେ ନବଯୌବନ ଦୁଷ୍ମ ବେଶ ହେଲା, ବର୍ତ୍ତମାନ ଯେଉଁ ମହାପ୍ରଭୁ ଅଛନ୍ତି କେଉଁ ବେଶରେ ଅଛନ୍ତି ଏବଂ ଏହା ପରବର୍ତ୍ତୀ ରଥ ଉପରକୁ ଯେତେବେଳେ ରଥାରୂଢ଼ ହେବେ ସେ କେଉଁ ବେଶରେ ଯିବେ? ସେ ଦେଖନ୍ତୁ ରଥ ହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଯିବେ ମାନେ ସେ ହେଉଛନ୍ତି ତାଙ୍କର ସ୍ୱରୂପ ବାମନ ସ୍ୱରୂପ, କାହିଁକି ନା ଆମର କଥା ଅଛି ଚାପେଶୁ ମଧୁସୂଦନ ଦୋଳେତୁ ଦୋଳ ଗୋବିନ୍ଦମ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାପେଶୁ ମଧୁସୂଦନ ଦୋଳେତୁ ଦୋଳ ଗୋବିନ୍ଦମ ରଥେତୁ ବାମନମ,
ऐसे श्री श्री जगन्नाथ महाप्रभु बामन स्वरूप आज महाप्रभु दर्शन देवे रथ पर महाप्रभुं स्वरूप हूँ बामन रूप तेणु ये रूप को जी दर्शन करती यह जन्म पर जन्म कौन प्रकार बाधा कायिक सांसारिक कौन बाधा न लगवा सहित महाप्रभुंर ये दृश्य को अवलोकन कले निश्चिंत कथार कचि जे कि पुनर्जन्म नाई ये संसार रूप घोर संसार आउ प्रवेश ना महाप्रभु शरण से चरण से शरणान्वित हो पार यहीपर भाव रखीचु निश्चिंत यही भाव ही अच्छी महाप्रभु समस्त दृष्टि अवलोकन करेंगे महाप्रभु आज समस्त दृष्टि देवे और सबू भक्त मान कि ये कोरोना ठारू सबू भक्त केमी मंगल हम महाप्रभु यह ही चाहती जहाद्वारा आज कोरोना भी जा महाप्रभु केमी एक आउ दूरीभूत कर दिखाँ सब प्रकार रोग शोक यही आशा कर आम महाप्रभु सेवा करवा आज्ञा केमी देखुं आज घोष जात्रा कौट आसी घर जाजपुर कुआखिया आसचु बहुत बाटर आसचु आम आज ठाकुर दर्शन पाई आज बहुत खुशी लगुच बहुत मानते खुशी अनुभव कर देखुले भक्त अच्छा जो पूजक अच्छा सूचना दौले जेहेतु कोरोना कटक दीर्घ दुई वर्ष धरी से महाप्रभु अर्थात भक्त भगवान भितर जो मिलन कथा जो विच्छेद घटी तहार आज अंत घटी से रेमुणार जो इमाम नगर अच्छी इमाम नगर पूरा चलचंचल रथ प्रस्तुत केवल अपेक्षा केत सुजोग मिल महाप्रभु को टी भिड़ी ने मौसमा मंदिर को बालेश्वर कैमरा पर्सन ज्ञानंद दास सहित प्रकाश महंती अर्गस न्यूज़।